झाड़ दे झाड़ दे झाड़ जाहि दीटा थिला चुटे हैप्पी बर्थडे ମୋ ଉପରକୁ ନିଜ ଆଗ କରୁଛି ଜଗାଟିବ ନା ଜଗାଟିବ ମିଶୁ କଣ କାଟି କାଟି କେକ୍ ଟା ନିଆ ନା देख ଖୋପାଡ଼ି ଯାଇ ଦିଟା ଥିଲା ଚୁଟି ଆଗରେ ପୁଡି ଆଜି ଖାଉନି ନିଜ ନା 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 ରହି ଯା ମସଲା ଆ କରନୁ ଆ କରି ଦିଅ ଇଏ କର ଭାଲ ସୁବି ଲୁଚି ହେଇଛି ଭିତରେ କରୁଥିଲ ଆଉ ଟିକେ ସ୍ପ୍ରେ ଟା ବି ମଦ ମଦ ବାସୁଛି ସୁବି ଖାଇ ଜଗା ଖାଉନୁ ତ ବସ ଖା ले जाओ रहूनु या হয় মুয়া प्यारे आदमी सुबी क्या आ गया बेटा नेपाली मामू मन के केक खोज नु इना हां तो केक नहीं दियो तमको जगबंधु की गोल तेरी खाई नेशनल से ना भगन ନେସା ମିକ୍ସ ବନା ମୁଁ କଟ ଲାଗି रूम साफ ले लो ସଫା କର ତୁ आना